କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଜେପି ସଭାପତି ଅମିତ ଶାହଙ୍କ ବେକରେ ଆଜି ଅସ୍ତ୍ରୋପଚାର ହୋଇଛି। ବେକ ପଛରେ ଥିବା ଲିପୋମା ବାହାର କରିବା ପାଇଁ ଶାହଙ୍କର ଆଜି ଅହମ୍ମଦାବାଦସ୍ଥିତ ଏକ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାରର କିଛି ଘଣ୍ଟା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଅହମ୍ମଦାବାଦର କେଡି ହସ୍ପିଟାଲରେ ଶାହଙ୍କୁ ଆଜି ସକାଳେ 9ଟାରେ ଭର୍ତ୍ତି କରାଯାଇଥିଲା। ଛୋଟ ଅସ୍ତ୍ରୋପଚାର ପରେ ତାଙ୍କୁ ଅପରାହ୍ନ 12:30ରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଏହାପରେ ଶାହା ଏସ୍ସି ହାଇୱେ ସ୍ଥିତ ତାଙ୍କ ବାସଭବନକୁ ଯାଇଥିବା ଜଣାପଡ଼ିଛି। ଆସନ୍ତାକାଲି ସେ ଦିଲ୍ଲୀ ଫେରିବେ। ବ୍ୟୁରୋ ରିପୋର୍ଟ।